କପ୍ ସିରଫ୍, କୋରେକ୍ସ ଓ ନିଶା ବଟିକା ଭଳି ବିକଳ୍ପ ନିଶାର କବ୍ଜାରେ ଏବେ ସମ୍ବଲପୁରର କିଛି ଯୁବପିଢ଼ି ଓ କିଶୋର। କଫ୍ ସିରପ୍କୁ ନିଶା ଭାବେ ସେବନ କରି ଘଟାଉଛନ୍ତି ଅନେକ ଅପରାଧ, ଯାହା ପୋଲିସର ମୁଣ୍ଡ ବ୍ୟଥାକୁ ବଢ଼ାଇ ଦେଇଛି। ପୁଣି ଏହି ନିଶା କାରବାରର ଚେର ସମ୍ବଲପୁରରୁ ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟ ବାହାରକୁ ଲମ୍ବିଛି। ନିଶା ବେପାରୀଙ୍କ ନୂଆ ଫନ୍ଦି। କଫ୍ ସିରଫ୍ ଔଷଧ କୋରେକ୍ସକୁ ବହୁଳ ମାତ୍ରାରେ ନିଶା ଭାବେ ବିକ୍ରି କରୁଛନ୍ତି ନିଶା ବେପାରୀ। ସମ୍ବଲପୁରରୁ ବିପୁଳ ପରିମାଣରେ କୋରେକ୍ସ ଜବତ ପରେ ନିଶା ବେପାରୀଙ୍କ ଫନ୍ଦି ଫିକର ପଦାକୁ ଆସିଛି। ଥରେ ଯିଏ କୋରେକ୍ସ ସେବନ କରି ନିଶାରେ ପଡ଼ିଲା, ସେ ଆଉ ଏହାକୁ ଛାଡ଼ିପାରୁନି। ଏଭଳି ନିଶାରେ ପଡ଼ିଛନ୍ତି କିଶୋରଙ୍କଠାରୁ ଆରମ୍ଭ କରି ଯୁବକଙ୍କ ପର୍ଯ୍ୟନ୍ତ। ଏଇଥିପାଇଁ କିଏ ଘରୁ ଟଙ୍କା ଚୋରି କରୁଛି ତ ଆଉ କିଏ ବିଭିନ୍ନ ଅପରାଧ ଘଟାଉଛି। ପ୍ରକୃତରେ କଫ୍ ସିରପ୍ ଡାକ୍ତରଙ୍କ ପରାମର୍ଶରେ ନିର୍ଦ୍ଦିଷ୍ଟ ଡୋଜ୍ ନେଇ କାଶ ରୋଗ ପାଇଁ ବ୍ୟବହାର କରିବା କଥା। ହେଲେ ନିଶା ସେବନକାରୀ ମନ ଇଚ୍ଛା ଆକୁ ନିଶା ପାଇଁ ବ୍ୟବହାର କରୁଛନ୍ତି। ଏନେଇ ବ୍ୟାପକ ଜନସଚେତନତା ଉପରେ ଗୁରୁତ୍ୱ ଦେଇଛନ୍ତି ସମାଜସେବୀ। ସମ୍ପୂର୍ଣ୍ଣ ନିରାକରଣ ପାଇଁ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ସହ ପୋଲିସର କାର୍ଯ୍ୟାନୁଷ୍ଠାନ ଜରୁରୀ ହୋଇପଡ଼ିଛି। ଯୁବବର୍ଗ କ'ଣ, ନାବାଳକମାନେ ବି ଆଜିକାଲି କରେକ୍ସ, ଫେନ୍ସିଡିଲ୍ ଟ୍ୟାବଲେଟ୍ଠୁ ଆରମ୍ଭ କରି ଇଭେନ୍ ଜୋତାରେ ଯେଉଁ କରାଯାଏ ସୁଲେସନ୍, ସେଇଟାକୁ ବି ୟୁଜ୍ କରୁଛନ୍ତି, ଯେଉଁଟାକି ବ୍ୟାପକ ମାତ୍ରାରେ ଏତେ ବଢ଼ି ସାରିଛି ଯେ ବିଭିନ୍ନ ପ୍ରକାର ଛୋଟ ମୋଟ ସେମାନେ ଅପରାଧ କରୁଛନ୍ତି। ଏଥିରେ ମୁଖ୍ୟତଃ ଦାୟୀ ମୁଁ କହିବି ଯେ ସଚେତନତାର ଅଭାବ ଏକ, ଦୁଇରେ ଅଭିଭାବକମାନଙ୍କର ବି ଗୁରୁ ଦାୟିତ୍ୱ ରହିଛି। ନିଶା ସେବନ ଉପରେ ଯଦି କଟକଣା ଜାରି ନ କରାଯିବ, ଆଗାମୀ ଦିନରେ ସମାଜ ଆହୁରି ଖରାପ ହେଇଯିବ। ତାଙ୍କର ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଯଦି ନ ହେବ, ସେମାନେ ଏଇ ଧନ୍ଦାରୁ ବି ବିରତ ହେବେ। କଫ୍ ସିରପ୍ ସାଧାରଣତଃ 15ରୁ 30 ml ପର୍ଯ୍ୟନ୍ତ ବ୍ୟବହାର କଲେ ବା 15 ml ପର୍ଯ୍ୟନ୍ତ ବ୍ୟବହାର କଲେ ତାହାର ଔଷଧ ଭାବରେ ବ୍ୟବହାର କରାଯାଏ। 60 ml ପର୍ଯ୍ୟନ୍ତ କଫ୍ ସିରପ୍ ପାନ କରି ସେମାନେ ନିଶାଗ୍ରସ୍ତ ହେଉଛନ୍ତି। ବ୍ୟବହାରରେ ପରିବର୍ତ୍ତନ ହେଉଛି, ତାଙ୍କର ସମଜ୍ଞାନ ରହୁନାହିଁ, ମସଲ୍ ଗୁଡ଼ିକ ଫ୍ରି ହେଇଯାଉଛି। ଏଭଳି ନିଶା କାରବାରକୁ ରୋକିବା ପାଇଁ ସମ୍ବଲପୁର ପୋଲିସ ମଧ୍ୟ ତତ୍ପରତା ଦେଖାଇଛି। ବେଳେବେଳେ ନିଶା ବେପାରୀଙ୍କୁ ଗିରଫ କରୁଛି, ତା ସହ ସେମାନଙ୍କ ବିରୋଧରେ ଏନ୍ଡିପିଏସ୍ରେ ମାମଲା ରୁଜୁ କରୁଛି। ଏହି କୋରେକ୍ସ ଜିଲ୍ଲା ଓ ରାଜ୍ୟ ବାହାରୁ ଆସୁଥିବା ଜଣାପଡ଼ିଛି। କେତେବେଳେ ବସ୍ରେ ପରିବହନ ବେଳେ ତ କେତେବେଳେ ଔଷଧ ଦୋକାନରୁ ଓ ଗୋଦାମରୁ ଜବତ ହେଉଛି ବିପୁଳ ପରିମାଣର କୋରେକ୍ସ। ମେନଲି ହୋଲସେଲର ଅଛନ୍ତି ଆଉ ଯେଉଁମାନେ ଯେଉଁଠୁ ଏ ପ୍ରକ୍ୟୁର ହେଉଛି, ତାଙ୍କୁ ଚେକ୍ କରିବା ପାଇଁ ଆମର ଗୋଟେ ସ୍ପେଶାଲ ଟିମ୍ ଗୋଟେ କରାଯାଇଥିଲା ଆଣ୍ଡ ସବୁ ଥାନାମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ତା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ। ପୋଲିସ ଇନଭେଷ୍ଟିଗେସନରେ ଅଲ୍ ସବୁ ଜିନିଷଟାକୁ ଇନକ୍ଲୁଡ଼ କରାଯାଉଛି ଆଣ୍ଡ ଏନ୍ସିଓର କରାଯାଉଛି କି ଯେଉଁ ଲୋକ ବି ଏ ଟାଇପ୍ର କ୍ରାଇମ୍ କରିବେ, ତାଙ୍କୁ କୌଣସି ହାଲତରେ ଛଡ଼ାଯିବ ନାହିଁ। କେବଳ ଯୁବପିଢ଼ି ନୁହନ୍ତି, ଉଦ୍ବେଗର କଥା ହେଉଛି ଯେ କିଶୋରମାନେ ମଧ୍ୟ ଏବେ କୋରେକ୍ସର କବ୍ଜାରେ। ଫଳରେ ସେମାନେ ଘଟାଉଛନ୍ତି ଅନେକ ଅପରାଧିକ କାଣ୍ଡ। ତେଣୁ ସେମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଏବଂ ତା ସହିତ ବେପାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ହିଁ ଏଭଳି ଭୟଙ୍କର ପରିସ୍ଥିତିକୁ ରୋକାଯାଇପାରିବ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।